ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ ସଲ୍ୟୁସନ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ବି ନିଜ କେଶକୁ ନେଇ ଚିନ୍ତାରେ ଅଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଆମେ ଏମିତି ଏକ ଘରୋଇ ଉପଚାର ଜାଣିବା, ଯାହାଫଳରେ ଆପଣ ନିଜ କେଶର ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବେ। ତାହା କେଶ ଝଡ଼ିବା ହେଉ, ଦୋମୁହାଁ କେଶ ହେଉ, କେଶ ଭାଙ୍ଗିବା ହେଉ ଅଥବା କେଶରେ ରୁପି ହେଉ, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଏହି ଘରୋଇ ଉପଚାର ଦ୍ୱାରା ଆରାମରେ ନିଜ କେଶର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ଘରୋଇ ଉପଚାରକୁ ଆପଣ ମାତ୍ର ଗୋଟିଏ ମିନିଟ୍ରେ ବନାଇ ପାରିବେ। ବେଶୀ ସମୟ ଲାଗିବାର ନାହିଁ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆମକୁ ମୁଖ୍ୟ ତିନିଟି ଜିନିଷ ଦରକାର। ତ ସେହି ତିନିଟି ଜିନିଷ ହେଲା ଚିନି ବୁରା, ଗୋଟିଏ ସାମ୍ପ ଏବଂ ଆଲୋଭେରା ବା ଘି କୁଆଁରୀ। ତ ଏହି ଚିନି ବୁରା କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଚିନି ବୁରା ହେଲା, ଆପଣ ଚିନି ନେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଅଥବା ଟିକେ ପେଶି ଦିଅନ୍ତୁ, ଯାହାଫଳରେ ଚିନିଟା ପୁରା ଗୁଣ୍ଡ ହେଇଯିବ। ତ ଚିନିଟି ଗୁଣ୍ଡ ହେଇଗଲା ପରେ ତାକୁ କୁହନ୍ତି ଚିନି ବୁରା। ତ ଆପଣ ଯେକୌଣସି ସାମ୍ପୋ ନେଇପାରିବେ, ସେମିତି କିଛି ବାଧ୍ୟବାଧକତା ନାହିଁ। ଆପଣଙ୍କୁ ଯେଉଁ ସାମ୍ପୋ ଭଲ ଲାଗେ, ଆପଣ ନେଇପାରିବେ। ପ୍ରଥମେ ଗୋଟିଏ ପାତ୍ର ନିଅନ୍ତୁ ଏବଂ ସାମ୍ପୋକୁ ଖୋଲି ସବୁ ସାମ୍ପୋ ବାହାର କରି ନିଅନ୍ତୁ। ତାପରେ ଆମେ କ'ଣ କରିବା? ଗୋଟେ ଛୋଟ ଘି କୁଆଁରୀ, ବେଶୀ ବଡ଼ ସାଇଜ୍ ନେବାର ନାହିଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଘି କୁଆଁରୀ ନେବେ। ତାକୁ କାଟି ତା ମଧ୍ୟରୁ ଆପଣ ଯେଉଁ ରସ ଅଛି, ତାକୁ ବାହାର କରିଦେବେ ପାତ୍ରକୁ। ଯଦି ଘି କୁଆଁରୀ ଆପଣଙ୍କ ପାଖରେ ନାହିଁ, ତ ଆପଣ ଅନଲାଇନ୍ରୁ ମଧ୍ୟ ଘି କୁଆଁରୀ ମଗାଇ ପାରିବେ। ତା ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଘି କୁଆଁରୀ 2ରୁ 3 ଚାମଚ ନେବାର ଅଛି। ତାପରେ ଏ ଦୁଇଟି ମିଶାଇ ସାରିଲା ପରେ ଆମେ ନେବା ଚିନି ବୁରା। ତ ଆମେ ସାଧାରଣତଃ ଏଥିରେ ଆମେ ଅଧ ଚାମଚ ଚିନି ବୁରା ନେବା। ତ ଅଧ ଚାମଚ ଠାରୁ ଟିକେ କମ୍ ହେଲେ ବି ଚଳିବ, କିନ୍ତୁ ବେଶୀ ଚିନି ବୁରା ନେବାର ନାହିଁ। ତ ଚିନି ବୁରା ନେଇସାରିଲା ପରେ ଆପଣଙ୍କୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ବେଶୀ ଗୋଳେଇବାର ନାହିଁ, ଅଳ୍ପ ଟିକେ ଗୋଳେଇ ସାରିଲା ପରେ ଆପଣ ଯେମିତି ସାମ୍ପୁ ୟୁଜ୍ କରନ୍ତି, ସେମିତି ଏହାକୁ ମୁଣ୍ଡରେ ମାଲିସ କରିଦିଅନ୍ତୁ। 2ରୁ 3 ମିନିଟ୍ ମାଲିସ କରିସାରିଲା ପରେ ଆପଣ ମୁଣ୍ଡକୁ ଧୋଇ ନିଅନ୍ତୁ। ଏଇ ଯେଉଁ ଘରୋଇ ଉପଚାର ରହିଲା, ଏହାକୁ ଆପଣ ମୁଖ୍ୟତଃ ଗାଧୋଇବା ପୂର୍ବରୁ ୟୁଜ୍ କରିପାରିବେ। କାହିଁକି ନା ଅନ୍ୟ ଟାଇମ୍ରେ ୟୁଜ୍ କଲେ ପୁଣି ଆପଣଙ୍କୁ ଆଉ ଥରେ ମୁଣ୍ଡ ଧୋଇବାକୁ ପଡ଼ିବ। ତ ଆଲୋଭେରା ଆମର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବ। ଚିନି ବୁରାର କାମ ହେଲା, ସେ ଆପଣଙ୍କ ଯେଉଁ ଚୁଟିର ମୂଳରେ ଯାହା ବି କିଛି ମଇଳା ଅଛି, ତାକୁ ସଫା କରିଦେବ। ତ ଏଇ ଯେଉଁ ଘରୋଇ ଉପଚାର ଅଛି, ଏହା ଆପଣଙ୍କ ଚୁଟି ପାଇଁ ବହୁତ ଲାଭବାନ ହେବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ଯେଉଁ ମିଶ୍ରଣ ଆପଣ ବନେଇବେ, ଏହାକୁ ଜୋରରେ ଚୁଟିରେ ମାଲିସ କରିବେନି, ଆସ୍ତେ ଆସ୍ତେ ଧୀରେ ଧୀରେ ମାଲିସ କରିବେ। ତ ମୁଁ ଆଶା କରିବି, ଏହି ଘରୋଇ ଉପଚାର ଆପଣଙ୍କ ପାଇଁ ବହୁତ ଲାଭବାନ ହେବ। କିନ୍ତୁ ଯିବା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ ଦେଇଦିଅନ୍ତୁ, ଯାହାଫଳରେ ଏମିତି ଫ୍ୟୁଚରରେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବି। ତା ସହିତ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଘରୋଇ ଉପଚାର ବିଷୟରେ ଜାଣିବା।